ସାର୍ଙ୍କୁ ଭେଟିଲୁ, ଶିକ୍ଷକଙ୍କର ଆଶୀର୍ବାଦ ନେଲୁ ଏବଂ ସାର୍ଙ୍କର ଗୋଟିଏ ମନ୍ତ୍ର ରହିଲା ଯେ କେମିତି 2036 ମସିହା ବେଳକୁ ଯେଉଁ ଓଡ଼ିଶା ପ୍ରଦେଶ ଗଠନ ଶତାବ୍ଦୀ ବର୍ଷ ପୂର୍ତ୍ତି ପାଳନ ହେବ, ତ ଯୁବପିଢ଼ିଙ୍କୁ ତାର ଆହ୍ୱାନ ଦେଇଛି ଯେ ଭାରତୀୟ ଦାୟିତ୍ୱ ଯୁବପିଢ଼ି ନେବେ ଏବଂ ଏ ଯୁବପିଢ଼ିଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ କରାହେଉଛି ଯେ ପିଲାମାନେ କିପରି ଭାବରେ ଏମ୍ପ୍ଲୟମେଣ୍ଟର ଏସ୍ୟୁରାନ୍ସ ପାଇବେ, ଆତ୍ମନିଯୁକ୍ତି ସହିତ ନିଜର କ୍ୟାପାବିଲିଟି ବଢ଼େଇବେ, ଆତ୍ମନିଯୁକ୍ତି ଏବଂ ନିଯୁକ୍ତି କ୍ଷେତ୍ରରେ କାମ କରିବା, ତା ସହିତ ଯିଏ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପିଏମ୍ ମୁଖ୍ୟ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଆମେ ସମସ୍ତେ କେମିତି ଆହୁରି ଆଗକୁ ନେଇପାରିବେ ସେ ମନ୍ତ୍ର ଦେଇଛନ୍ତି। ସଦାସର୍ବଦା ସେ ଆଜି ମଧ୍ୟ ସେ ଉପଦେଶ ଦେଇଛନ୍ତି ଯେ ଲୋକମାନଙ୍କ ପାଖକୁ ଯାଅ, ସମାଜର ସବୁଠୁ ପୁଚ୍ଛାଇଡ଼ରେ ଯିଏ ଲୋକ ଅଛି ତା ପାଖରେ ପହଞ୍ଚିବ, ସରକାରୀ ବ୍ୟବସ୍ଥା କିପରି ଭାବେ ତା ପାଖରେ ପହଞ୍ଚିବ, ତ ଏଦିକେ ସମସ୍ତ ପ୍ରକାର ମନ୍ତ୍ର ଆମକୁ ଦେଇଛନ୍ତି। ଆଜି ଆମେ ଆମ ଦଳର ସାଙ୍ଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଡିକେ ପାଣ୍ଡିଆନ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ତ ସମସ୍ତଙ୍କର ଗୋଟିଏ ଉପଦେଶ ଥିଲା ଯେ ଜନସାଧାରଣ ପାଇଁ କାମ କର, ଓଡ଼ିଶାବାସୀଙ୍କ ପାଇଁ କାମ କର ଏବଂ ସଂସ୍କୃତ ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସ୍କୃତ ମୁଖ୍ୟମନ୍ତ୍ରୀ ହେବେ, ମୁଁ ଓଡ଼ିଶାବାସୀ କୃତ ଗର୍ବିତ ହେବୁ ଯେ ଜଣେ ଓଡ଼ିଆ ଭାରତବର୍ଷର ସବୁଠାରୁ ଅଧିକ ଯେଉଁ ଲୋକଙ୍କୁ ସେବା କରିବେ ସେ ସୁଯୋଗ ପାଇବେ, ସ୍ୱର୍ଣ୍ଣିମୟ ଅକ୍ଷରରେ ସେ ଲିପିବଦ୍ଧ ହୋଇ ରହିବ। ମୁଁ ମଧ୍ୟ ମହାପୁରୁଷ ଜଗନ୍ନାଥଙ୍କୁ ଘୋଷଣା କରୁଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅନେକ ଅନେକ ଆଶୀର୍ବାଦ ରହୁ, ଯେଉଁପରି ଭାବରେ ଓଡ଼ିଶାବାସୀଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ବାନ୍ଧି ରଖିଛନ୍ତି ସବୁଦିନ ଏମିତି ବାନ୍ଧି। ଦେଖନ୍ତୁ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଏସବୁ ପ୍ରତି ଅଛନ୍ତି, ସେମାନେ ସମସ୍ତ ପ୍ରକାର ଭାବିଛନ୍ତି, ବିଶ୍ଳେଷଣ ନେଉଛନ୍ତି। ଆଜି ମଧ୍ୟ ଦଳ ପ୍ରସ୍ତୁତ ଅଛି ଯେ କିପରି ଭାବରେ 147 ବିଧାୟକ ଜିତିବେ ଆଉ 21 MP ଜିତିବେ, ଦଳ ସେଇ ରଣନୀତି ଆପଣେଇଛି।